ଏନ୍ଜିଟି ରିପୋର୍ଟ ନୁହେଁ, କାର୍ଯ୍ୟାନୁଷ୍ଠାନ ଆମେ ସବୁବେଳେ କରୁଛନ୍ତି। ଇଏ ଇନ୍ ଦ ମିନିଟିମ୍ ଏନ୍ଜିପିଟି ରିପୋର୍ଟ ଆସିଛି, ଅନ୍ୟ କଥା ହେଇଛି। ଏଇଟା କଣ୍ଟିନ୍ୟୁସ୍ ପ୍ରୋସେସ୍, କାର୍ଯ୍ୟକ୍ରମ ନିଆ ହେଉଛି। ସେଥିରେ ମଧ୍ୟ କେଉଁଠି କେଉଁଠି ହୁଏତ ଗଳି ପଶି କ'ଣ କାର୍ଯ୍ୟ ହେଉଛି ତ ଅଲଗା କଥା ଅଛି, କିନ୍ତୁ ଆମେ ସବୁବେଳେ ଆଲର୍ଟ ଅଛୁ। ଧରା ପଡ଼ିଲା ରାଜସ୍ୱ ମନ୍ତ୍ରୀଙ୍କ ମହାମିଛ, କହିଲେ କାର୍ଯ୍ୟାନୁଷ୍ଠାନ ହେଉଛି, ହେଲେ ଏନ୍ଜିଟିଙ୍କ ନିର୍ଦ୍ଦେଶ ଖୋଲି ଦେଇଛି ରାଜ୍ୟ ସରକାରଙ୍କ ଅସଲ ମୁଖା। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନକୁ ଏନ୍ଜିଟି ଛାଟ, ଲିଜ୍ ଅବଧି ପରେ ବି ଡିଙ୍ଗିରା ଓ ଆରପଟାରୁ ବାଲି ଖନନ ମାମଲାରେ ଏନ୍ଜିଟିର ଇଷ୍ଟର୍ଣ୍ଣ ଜୋନ୍ ବେଞ୍ଚ 17,03,16,272 କ୍ଷତିପୂରଣ ପୈଠ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ସୈରାତର ଲିଜ୍ଧାରୀ ବୈସିଙ୍ଗା ଡାହିସାହିର ପ୍ରଦୀପ ବିନ୍ଧାଣୀଙ୍କ ସହ ବଡ଼ସାହି ତହସିଲଦାର ମମତାଜ ମହାରଣାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯିବ ନାହିଁ, ସେ ନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଏତେ ଦିନ ଧରି ଚୁପ୍ ଥିବା ଜିଲ୍ଲା ପ୍ରଶାସନ ବଡ଼ସାହି ତହସିଲଦାର ଓ ଲିଜ୍ଧାରୀଙ୍କ ବିରୋଧରେ କରିଛି ମାମଲା। ଦୀର୍ଘ ଦିନରୁ ଯେଉଁ ବଡ଼ସାହି ନିର୍ବାଚନ ମଣ୍ଡଳୀ ଯେଉଁ ବାଲିଘାଟ ଅଛି, ତା ଉପରେ ମୁଁ ଦୀର୍ଘ ଦିନରୁ ବିଧାନସଭାରେ ପ୍ରଶ୍ନ କରିଚାଲିଛି, ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରିଆସିଛି, କିନ୍ତୁ ଏହାର କୌଣସି ସୁଫଳ ମିଳିନଥିଲା। କିନ୍ତୁ ଏନ୍ଜିଟି ଛାଟ ପଡ଼ିଲା ପରେ ଏବେ ଯେଉଁ ଲିଜ୍ଧାରୀ ଗିରଫ ହୋଇଛି ଏବଂ ସେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏବଂ ଆଗାମୀ ଦିନରେ ଯେଉଁମାନେ ସବୁ ବଡ଼ ବଡ଼ ହସ୍ତି ରହିଲେ, ପ୍ରଚ୍ଛଦପଟର ଖଳନାୟକ ସବୁ ରହିଛନ୍ତି, ସିଏ କେବେ ଗିରଫ ହେବେ, ଏଇଟା ସାଧାରଣ ଲୋକମାନଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହାଇକୋର୍ଟରେ ଯେଉଁ ରିପୋର୍ଟ ଇନକ୍ୱାରୀ ରିପୋର୍ଟ ଏନ୍ଜିଟିଙ୍କୁ ହସ୍ତଗତ ହେଇଛି ଏବଂ 17 କୋଟି ଟଙ୍କାର ବାଲି ଚୋରା ଚାଲାଣ ହେଇଛି, ଏଥିରେ ମୁଁ ଅନୁରୋଧ କରୁଛି ଯେ ହାଇକୋର୍ଟ ହସ୍ତକ୍ଷେପ କରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ତହସିଲଦାର ଆରେଷ୍ଟ ହେବ ଏବଂ ସାଧାରଣ ଲୋକ ନ୍ୟାୟ ପାଇବେ। ରାଜ୍ୟସଭାକୁ ତାଳଚେରରେ ଧଳା ହୀରା ଲୁଟ୍ର ମୁଖ୍ୟ କାର୍ପଟଦାରଙ୍କୁ ପୋଲିସ ସୁରକ୍ଷା ଦେଉଥିବା ଅଭିଯୋଗ, ଘଟଣାକୁ ପ୍ରାୟ 1 ମାସରୁ ଅଧିକ ଦିନ ବିତିଥିଲେ ବି ମୁଖ୍ୟ ଅଭିଯୁକ୍ତ ତଥା ଜିଲ୍ଲା ବିଜେଡ଼ିର କୋଷାଧ୍ୟକ୍ଷ ପାନାମ୍ବର ଭୂତିଆ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିବାରେ ବିଫଳ ପୋଲିସ। ପାନାମ୍ବର ଜିଲ୍ଲା ବିଜେଡ଼ି କୋଷାଧ୍ୟକ୍ଷ ଓ ତାଙ୍କ ପୁଅ ତାଳଚେର ପୌରପାଳିକା ଅଧ୍ୟକ୍ଷ ହୋଇଥିବାରୁ ସେମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ଅପଚେଷ୍ଟା କରୁନାହିଁ ତ ପୋଲିସ। ତାଳଚେର ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ନିରବତାକୁ ନେଇ ଉଠିଛି ପ୍ରଶ୍ନ। ଦେଖନ୍ତୁ, ବାଲି ମାଫିଆ ପାନାମ୍ବର ଭୂତିଆ ହେଉଛନ୍ତି ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳର କୋଷାଧ୍ୟକ୍ଷ, ସେ ଜଣେ ବିଜେଡ଼ି ଦଳର ଟାଣୁଆ ନେତା। ଏଇଥିପାଇଁ ବୋଧେ ହୁଏ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ତାଳଚେର ଉପଖଣ୍ଡ ପ୍ରଶାସନ ଅସହାୟତା ପ୍ରକାଶ କରୁଛନ୍ତି ଯେ ସରକାରଙ୍କର ହାତ ଏଥିରେ ରହିଛି। ତାଳଚେର ଅଞ୍ଚଳରେ ଯୋଜନାବଦ୍ଧ ଭାବେ ଶାସକ ଦଳର ଛତ୍ରଛାୟ ତଳେ ଥିବା ଗୋଟିଏ ପରିବାର ଲଗାତାର ବାଲି ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଏପ୍ରିଲ 29 ରାତିରେ ତାଳଚେର ତହସିଲ ଅଧୀନସ୍ଥ ଗୋପୀନାଥପୁର ବାଲିଘାଟରୁ ବେଆଇନ ଭାବେ ବାଲି ଚୋରା ଚାଲାଣ ଖବର ପାଇ ତାଳଚେର SDPO ଓ ତାଳଚେର ପୁଲିସ ସତର୍କିତ ଚଢ଼ାଉ କରି ବାଲି ଗାଡ଼ି ଓ ବାଲି ଖୋଳୁଥିବା JCB ଜବତ କରିଥିଲେ। ହେଲେ ପୁଲିସକୁ ଚକମା ଦେଇ ଖସିଯାଇଥିଲେ ମାଫିଆ। ଏଥର 2 ଜଣ ଡ୍ରାଇଭରଙ୍କୁ ଗିରଫ କରିଛି ପୁଲିସ। ଜବତ ହୋଇଛି 6 ହାଇୱା ଟ୍ରକ୍, ଯାହା ମଧ୍ୟରୁ 2 ଖୋଦ ବାନାମ୍ବର ଓ ତାଙ୍କ ପୁଅଙ୍କ ନାଁରେ ରହିଛି। ଯିଏ କହୁଛନ୍ତି କୋଷାଧ୍ୟକ୍ଷ, ବିଜୁ ଜନତା ଦଳର କୋଷାଧ୍ୟକ୍ଷ, ତେଣୁ ବିଜୁ ଜନତା ଦଳର ତ ସମସ୍ତଙ୍କୁ ମାଫ। ବିଜୁ ଜନତା ଦଳର ଯେତେ କର୍ମୀ ଅଛନ୍ତି ତାଙ୍କୁ ଛାଡ଼ିକରି ବାକି ସମସ୍ତଙ୍କୁ ବନ୍ଧା ହେବ। କେବଳ ତାଳଚେର କି ମୟୂରଭଞ୍ଜ ନୁହେଁ, ପୁରା ରାଜ୍ୟରେ ଚାଲିଛି ଖୁଲମ ଖୁଲା ଲଘୁ ଖଣିଜ ସମ୍ପଦର ହରିଲୁଟ୍। ଆଖି ବୁଜି ଦେଇଛି ରାଜସ୍ୱ ବିଭାଗ, JCB ଲଗାଇ ହଜାର ହଜାର ଟ୍ରିପ୍ ବାଲି ଲୁଟି ନେଉଛନ୍ତି ମାଫିଆ। ସତେ ଯେମିତି ରାଜସ୍ୱ ଲୁଟିବା ନେଇ ଚାଲିଛି ସାହାଣ ମେଲା, ହଜାର ହଜାର କୋଟିର ରାଜସ୍ୱ ଚୋରି ହେଉଥିବା ବେଳେ ଚୁପ୍ ବସିଛନ୍ତି ରାଜ୍ୟ ସରକାର। ମୟୂରଭଞ୍ଜରୁ ରଞ୍ଜନ ଦାସଙ୍କ ସହ ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ। ଅର୍ଗସ୍ ନ୍ୟୁଜ୍।